ଚମ୍ପୁଆରେ ତୃତୀୟ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଚମ୍ପୁଆ ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ବୟସ 45 ବର୍ଷ। ସେ ଛତିଶଗଡ଼ରେ କାମ କରୁଥିଲେ। ଛତିଶଗଡ଼ରୁ ଏକ ସାଇକେଲ ଯୋଗେ ଚମ୍ପୁଆକୁ ଫେରିଥିଲେ। 17 ତାରିଖ ଦିନ ଚମ୍ପୁଆରେ ପହଞ୍ଚି ମହତାବ ହାଇସ୍କୁଲରେ ଥିବା ଜ୍ୱର କ୍ଲିନିକରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ତାଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଥିଲା। 27 ତାରିଖରେ ତାଙ୍କ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଗତ 31 ତାରିଖ ସନ୍ଧ୍ୟାରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ତାଙ୍କୁ ତୁରନ୍ତ କୋଭିଡ୍ ହସ୍ପିଟାଲକୁ ପଠାଯାଇଥିବା ସୂଚନା ମିଳିଛି। ଚିହ୍ନଟ ରୋଗୀଙ୍କ ଭ୍ରମଣ ଇତିହାସ ତଥା ମିଳାମିଶା ଉପରେ ଅନୁଧ୍ୟାନ କରାଯାଉଛି। ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଞ୍ଚଳକୁ ପୂର୍ବରୁ ସିଲ୍ କରାଯାଇଥିଲା। ଏବେ ମଧ୍ୟ ତାହା ବଳବତ୍ତର ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍। We'll be right back.